ଏଟା ରେକର୍ଡିଂ ହେଇନି ଏଇ ଜିନିଷଟା ମୁଁ ପଚାରିବି। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ହଁ ସେ ଦୁଇଟି ପିଲାଙ୍କର ଗାର୍ଡ଼ିଆନକୁ ମୁଁ କହିବି, ସେ ଆପଣଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେବେ। ହଁ କଥା ହେଉଛି ସେ ପିଲା ଆପଣ ଆଣିଥିଲେ ସେ ପିଲାକୁ ତ? ହଁ ଆଚ୍ଛା କେଉଁଠି ଘରଟା ଆପଣଙ୍କର? ଆଟପୁର। ଆଟପୁର। ଇଏ ପିଲାଟି ହେଉଛି ନାତି ଆପଣଙ୍କର? ନାତି। ଏ ତ ଖାଇଲା ଏବେ କଫ ବାହାର କଲା, ଏଇ କଫ ପ୍ରବଳ କଫ ଅଛି। ଏଇଟା ଶ୍ୱାସ ପାଇଁ ଆପଣ ଆଗରୁ ଯାହାକୁ ନେଇକି ଆସିଥିଲେ ହଁ ତାଙ୍କ ବାପାଙ୍କ ନାଁ କ'ଣ? ଛୁଟା ଗୋଟେ ଝିଅ ବାପା ନାଁ ହେଉଛି ଗଣେଶ ଜେନା। ଗଣେଶ ଜେନା। ହଁ ଆଉ ଛୁଟା ନାୟକ। ଛୋଟ ନାୟକ। ଏ ବୃନ୍ଦାବନ ନାୟକ। ବୃନ୍ଦାବନ ନାୟକ। ଆଚ୍ଛା ଏ ଦୁଇ ଜଣଙ୍କ ପିଲା ସୁସ୍ଥ ଅଛ? ଭଲ ଏବେ ଅଛନ୍ତି ସୁସ୍ଥ ଅଛନ୍ତି? 4 ବର୍ଷ ହେଲାଣି? ହଁ 4 ବର୍ଷ ହେଲାଣି। ହଉ ମୁଁ ଆଜି କଥାବାର୍ତ୍ତା କରେଇଦେବି ଆପଣଙ୍କ ସାଙ୍ଗରେ। ଆଚ୍ଛା ହଉ। ଏ ହେଉଛି ଆପଣ କ'ଣ ଅନୁଭବ କରୁଛନ୍ତି ଏ ମେଡ଼ିସିନ ଉପରେ? ନିର୍ଭର କରୁଛୁ ଭଲ ଆଉ ବହୁତ ଭଲ। ବହୁତ ଭଲ। ଶ୍ୱାସ ପାଇଁ? ଶ୍ୱାସ ପାଇଁ। ଆଚ୍ଛା ଆଚ୍ଛା ଥଣ୍ଡା ଶ୍ୱାସ ପାଇଁ ବହୁତ ଭଲ। ଠିକ୍ ଅଛି। ହଉ।